ରାଜ୍ୟ ସରକାରଙ୍କର ପଛୁଆ ବର୍ଗ ବିରୋଧୀ ନୀତି ସମ୍ପର୍କରେ ମୁଁ ଆଉ ଦୁଇ ପଦ କଥା ଆପଣମାନଙ୍କ ଆଗରେ ରଖିବାକୁ ଉଚିତ ମନେ କରୁଛି। 1996 ମସିହା ପରଠାରୁ ସମସ୍ତ ଲୋକାଲ ବଡ଼ି ନିର୍ବାଚନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆମେ ଲଢ଼ି ଆସୁଥିଲୁ। 27% ସଂରକ୍ଷଣ, 52% ଜନସଂଖ୍ୟା ବିଶିଷ୍ଟ 2.5 କୋଟି ଲୋକଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛି ପଛୁଆ ବର୍ଗ, ତାଙ୍କ ପାଇଁ 27% ସଂରକ୍ଷଣ ଏବଂ ନିର୍ବାଚନରେ 5-5ଟା ନିର୍ବାଚନ ଆମେ ଲଢ଼ିଛୁ। ସେହି 27% ଯେଉଁ ସଂରକ୍ଷଣକୁ ରାଜ୍ୟ ସରକାର ସୁରକ୍ଷା ଦେଇପାରିଲେ ନାହିଁ ପଛୁଆ ବର୍ଗମାନଙ୍କ ପାଇଁ, ଏବଂ ନ ଦେଇପାରି ଏବେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଉଛନ୍ତି ଯେ ଆମେ 50% ଯେଉଁ ସଂରକ୍ଷଣ ତାରି ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କଲେ। ଗ୍ରାଉଣ୍ଡ ଦେଖାଉଛନ୍ତି କ'ଣ ପାଇଁ କଲୁ, ଆମର ଇଚ୍ଛା ନଥିଲା ଯେ ସେ କୋର୍ଟରେ ତ ଏମିତି ହେଲା, 50% ତ ଆଉ ଟପି ହେବନି, ଯେଉଁ ଯେଉଁ କଥା କହି ଘଟଣାକୁ ସମସ୍ୟାକୁ ଟାଳି ହେବ ସେହି କଥା ରାଜ୍ୟ ସରକାର କହୁଛନ୍ତି ତାଙ୍କର ଯେଉଁ ପାରମ୍ପରିକ ଅଭ୍ୟାସ। ମୁଁ ସେ ପ୍ରସଙ୍ଗରେ କହିବି, ମରୁ ଲଢ଼ୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ ଦୀର୍ଘଦିନ ହେଲା ଯୋଜନାବଦ୍ଧ ଭାବରେ ଏଇ ବର୍ଗଙ୍କୁ ଉପେକ୍ଷା କରିଚାଲିଛନ୍ତି, ଅଣଦେଖା କରିଚାଲିଛନ୍ତି, ସେମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଚାଲିଛନ୍ତି। ତାର ଏକ ଉଦାହରଣ ହେଉଛି, ଏବେ କମିଶନ ଗସ୍ତ କରିଛନ୍ତି, ରାଜ୍ୟ କମିଶନର ସଦସ୍ୟ ଆସିଛନ୍ତି, ଜାତୀୟ ପଛୁଆ ବର୍ଗ କମିଶନର ସଦସ୍ୟ, ତାଙ୍କ ଆଗରେ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, 3-3 ଥର ଆମେ ଅଭିଯୋଗ କରୁଛୁ, ଆମ ସାଂସଦମାନେ ଅଭିଯୋଗ କରିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ କାହିଁକି ଏହି ସୁଯୋଗ ତାକୁ ଦିଆଯାଉନାହିଁ ପାଠ ପଢ଼ିବା ବେଳେ ଉଚ୍ଚଶିକ୍ଷା ନେବା ପାଇଁ, ଏହି ବର୍ଗର ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ସଂରକ୍ଷଣ ନାହିଁ। ଇଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ରୀୟ କମିଶନକୁ ରାଜ୍ୟ ଯାହା କାଲି ରାଜ୍ୟ କମିଶନ ତରଫରୁ ଯେଉଁ କଥା କୁହାଯାଉଛି ତାର ହେଲା ଆମେ ଏକ୍ଜାମିନ୍ କରୁଛୁ। ଏ ଏକ୍ଜାମିନ୍ କରିବା କଥାଟା ଆଜି ନୂଆକରି କହୁନାହାନ୍ତି, ଏକ୍ଜାମିନ୍ କରିବା କଥା 3-3 ଥର ରାଜ୍ୟ ସରକାର କହିସାରିଲେଣି। 2020 ମସିହା ଫେବୃଆରୀରେ କହିଥିଲେ, 2020 ମସିହା ସେପ୍ଟେମ୍ବରରେ କହିଥିଲେ, ଗତ 2 ସପ୍ତାହ ତଳେ କମିଶନ ଚିଠି ଲେଖିକିରି ପଚାରିଥିଲେ ସେଥିରେ ବି କହିଥିଲେ ଏକ୍ଜାମିନ୍ କରୁଛୁ, ଗତକାଲି ସଭାରେ ଯେଉଁ ତାଙ୍କର ରିଭ୍ୟୁ ହେଉଥିଲା ସେଠେ ବି କହିଛନ୍ତି ଆମେ ଏକ୍ଜାମିନ୍ କରୁଛୁ। ସେଠେ ତ ସୁପ୍ରିମକୋର୍ଟ କି 50% କଥା ନଥିଲା, ସେଠେ ତ ରାଜ୍ୟ ହାଇକୋର୍ଟ ମନା କରିନଥିଲା, ତାହେଲେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ। ଏଇପାଇଁ ମୁଁ କହୁଛି ଯେ ଆଙ୍କର ଆନ୍ତରିକତା ନଥିଲା, ଆଗ୍ରହ ନାହିଁ, ଏବଂ ସଂଖ୍ୟାଧିକ ଜନସଂଖ୍ୟା ବିଶିଷ୍ଟ 52 ଭାଗ ଯେଉଁମାନଙ୍କର ସଂଖ୍ୟା ତାଙ୍କୁ ଅଣଦେଖା କରୁଛନ୍ତି, ସେମାନେ ଅସଂଗଠିତ, କିଛି ସ୍ୱର ଉଠାଇ ପାରିବେନି, ଏଇ କଥା ଭାବିକିରି ମୁଁ ଆପଣଙ୍କୁ ଦୃଷ୍ଟିକୁ ଆଣୁଛି। କ୍ରମାଗତ ଭାବରେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଯେଉଁମାନେ ଶାସନକୁ ମାଡ଼ି ବସିଛନ୍ତି ଏବଂ ତାଙ୍କ ପାଖ ଲୋକମାନେ ଏ ଯୋଜନା ଚଲେଇ ରଖିଛନ୍ତି, ଏଇଟା ଆଜି ଦିନକର କଥା ନୁହେଁ, ଏଇଟା କ୍ରମାଗତ ପ୍ରକ୍ରିୟା ଚାଲିଛି। ତେଣୁ ବନ୍ଧୁଗଣ, ମୁଁ ରାଜ୍ୟ ସରକାରଙ୍କୁ 2.5 କୋଟି ଜନସାଧାରଣଙ୍କ ତରଫରୁ ସ୍ପଷ୍ଟୀକରଣ ଆମେ ଯେଉଁ ଯେଉଁ କଥା ମାଗିଥିଲୁ, ଇଏ କ୍ୟାବିନେଟ୍ ନିଷ୍ପତ୍ତି ପରେ ନା ବିଜେଡ଼ି ସରକାର ନା ବିଜୁ ଜନତା ଦଳ କେହି ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ଶିକ୍ଷାର ସଂରକ୍ଷଣ ପାଇଁ ଯେଉଁ 11.25 କଥା କହୁଛନ୍ତି ଚାକିରିରେ, ତାହା ମଧ୍ୟ ଦେଉନାହାନ୍ତି, ଏ କଥା ଆମେ ଆଗରୁ ଆପଣମାନଙ୍କରେ ପ୍ରମାଣ ସହ କହିଛୁ। ଏଠି ଗୋଟେ OBC ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଅଛି ଯାହା ସାରା ଭାରତର ସବୁ ରାଜ୍ୟରେ ଅଛି, ଏଠି କାର୍ଯ୍ୟକ୍ଷମ ହେଉନାହିଁ, 0 ପରଫର୍ମାନ୍ସ, ଏ କଥା ଆମେ ଆଗରୁ କହିଛୁ, ତା ଉତ୍ତର ଦେଉନାହାନ୍ତି। ଉତ୍ତର ନଦେଇ ନୂଆ ନୂଆ କଥା କହୁଛନ୍ତି, କେବେ କହୁଛନ୍ତି ଜନଗଣନା ନ କରିବାରୁ ଆମେ କରିପାରୁନାହୁଁ, କେବେ କହିଲେ 50% ଆମେ ଡେଇଁପାରୁନାହୁଁ, କେବେ କହିଲେ ଆମେ କେନ୍ଦ୍ରକୁ ଚିଠି ଲେଖିଥିଲୁ, ଏବେ କ'ଣ କାଲିଠୁ ଆଉ ଗୋଟେ ନୂଆ କଥା କହିଲେଣି, କ୍ରିମିଲେୟା କେଉଁମାନଙ୍କୁ ସାର୍ଟିଫିକେଟ୍ ମିଳିବ ଏମାନେ ପଛୁଆ ବର୍ଗ ବୋଲି, ସେ ସାର୍ଟିଫିକେଟ୍ରେ ଏତେ କଟକଣା ଯୋଡ଼ୁଛନ୍ତି ତା ଦେହରେ ଯେମିତି ସାର୍ଟିଫିକେଟ୍ ବହୁତ ଲୋକ ପାଇପାରିବେ ନାହିଁ। ଆପଣ ଜାଣିଛନ୍ତି ଯେଉଁମାନଙ୍କୁ ସଂରକ୍ଷିତ ମୁଖ୍ୟ ମଣ୍ଡଳ କମିଶନ ଯେଉଁ କଥା କହିଥିଲା, ମଣ୍ଡଳ କମିଶନ ସୁପାରିଶରେ ମୁଖ୍ୟ ଯେଉଁଟା କୁହାଯାଇଛି ସେଥିରେ ଜାତି ଆର୍ଥିକ ସ୍ଥିତି ନୁହେଁ, ଜାତିକୁ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ସ୍ଥିତିରେ ଯେଉଁଟା ମୋଦି କାର୍ଯ୍ୟକାରୀ କଲେ 10% EWS, କିନ୍ତୁ ମଣ୍ଡଳ କମିଶନ ସୁପାରିଶରେ ପଛୁଆ ବର୍ଗ ପାଇଁ ଜାତି ଆଧାରିତ କଥା କୁହାଯାଇଛି, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଉଛନ୍ତି ତାହା ଜାତି ଆଧାରିତ ନୁହେଁ,
ଅର୍ଥନୀତି ଆଧାରିତ। ଇଏ ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ମଣ୍ଡଳ କମିଶନ ସୁପାରିଶକୁ ବ୍ୟତିକ୍ରମ କରି ତୁମେ ସ୍ଥିର କରିବ ଯେ କାହାକୁ ଦିଆହେବ କି କାହାକୁ ନ ଦିଆହେବ। ଏବଂ କ୍ରିମିନାଲ ବୋଲି ଯାହାକୁ ତୁମେ କହୁଛ ଯେତେବେଳେ ସାର୍ଟିଫିକେଟ୍ ଦେବ, ସେ ସାର୍ଟିଫିକେଟ୍ରେ ତା ବାପା ମାଆଙ୍କ ରୋଜଗାର, ତାଙ୍କର ଏଗ୍ରିକଲଚର ଇନକମ୍ ଏବଂ ତାଙ୍କର ତାଙ୍କ ପରିବାରରେ ଆଉ ଯାହାର ଯାହାର ରୋଜଗାର, ଆକୁ ଯୋଡ଼ିବା କଥା କହୁଛନ୍ତି। ଫଳରେ ବହୁ ଲୋକ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଆମର ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ବେକାର ହୋଇକି ଅଛନ୍ତି, ଏପଟେ ତ ସଂରକ୍ଷଣର ସଂଖ୍ୟା କମେଇ ଦେଉଛ, ସେପଟେ ତାକୁ ସାର୍ଟିଫିକେଟ୍ ଦେବ ନାହିଁ। ଇଏ ଷଡ଼ଯନ୍ତ୍ର ମଧ୍ୟ ପଦାକୁ ଆସିଲାଣି। ଏଇଟା ଗତକାଲି କଥା ହେଇଛି ଏବଂ ଗତକାଲି ଆପଣମାନେ ଶୁଣିଥିବେ ଗଣମାଧ୍ୟମରେ କେତେକ ଜାଗାରେ ବିଜେଡ଼ିର ମୁଖପାତ୍ରମାନେ ଏକଥା କହିଛନ୍ତି, ଯେଉଁ କଥା କମିଶନ ଆଗରେ ସରକାରଙ୍କ ତରଫରୁ କୁହାଯାଇଛି, କାଲି ବିଜେଡ଼ି ମୁଖପାତ୍ରମାନେ ଗଣମାଧ୍ୟମରେ ବି କହିଛନ୍ତି। ଆକୁ ଚିନ୍ତା କ'ଣ କ'ଣ କଲେ ଏଇ ପଛୁଆ ବର୍ଗଙ୍କର ଏଇ ସୁବିଧା ନ ମିଳିବ, ସେଥିପାଇଁ ଯାହା ଯାହା ବୁଦ୍ଧି ପ୍ରୟୋଗ କରିବା କଥା ସେ କରୁଛନ୍ତି। ବନ୍ଧୁଗଣ, ଏବେ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କ୍ୟାବିନେଟ୍ରେ ନେଲେ, ଏଇଟା ତାଙ୍କର ବହୁଦିନର ପ୍ରଚେଷ୍ଟାର ଫଳ। ରାଜ୍ୟ ସରକାର ଯେଉଁଥିପାଇଁ ଉଦ୍ୟମ କରୁଥିଲେ ସେଠାରେ ସେ ସଫଳ ହେଲେ। କୋର୍ଟରେ, ହାଇକୋର୍ଟ ପୌର ନିର୍ବାଚନରେ 65% ରିଜର୍ଭେସନ ତମେ କଲ, ହାଇକୋର୍ଟରେ ତାକୁ ଅଟକାଇବା ପାଇଁ ଲୋକ ପଠାଇକିରି ମକଦ୍ଦମା ତମେ କଲ, ବହୁଦିନ ଦାବି ପରେ ତମେ କହିନଥିଲ ସୁପ୍ରିମକୋର୍ଟ କଥା, ପରେ ଗୋଟେ କାଗଜ ଦେଖେଇଲ ସୁପ୍ରିମକୋର୍ଟ ଯାଇଛ ବୋଲି। ସୁପ୍ରିମକୋର୍ଟରେ କାହାକୁ ଓକିଲ ଦେଲ, କ'ଣ ଯୁକ୍ତି ଉପସ୍ଥାପନ କଲ, ଇଏ କଥା 2.5 କୋଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ପଚରା ହେଇଛି, ଉତ୍ତର ଦେଇନ। ପରିକେଶରେ ତମେ କପିଳ ଶିବାଲୁକୁ ଓକିଲ ଦେଲ, ରଥଯାତ୍ରା ଅଟକାଇବା ପାଇଁ ତମେ ହରିଶି ସାଲ୍ବକୁ ଓକିଲ ଦେଇଥିଲ, 2.5 କୋଟି ଲୋକଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଓକିଲ କିଏ, ତାରିଖ କେବେ ପଡ଼ିଥିଲା, ତୁମ ଯୁକ୍ତି କ'ଣ ଥିଲା, ଇଏ କଥା 2.5 କୋଟି ଲୋକର ଜାଣିବାର ଅଧିକାର ଅଛି। ଇଏ କଥା ସ୍ପଷ୍ଟୀକରଣ ଆମେ ଏଇ 2.5 କୋଟି ଲୋକଙ୍କ ତରଫରୁ ଚାହୁଁଛୁ। ଏ କଥା ନ କହି ଆଳ ଦେଖେଇ ବାହାନାବାଜି କରି ଆମେ ଦେବାକୁ ଚାହୁଁଥିଲୁ ଦେଇପାରୁ, ଏକଥା କହିକିରି ରାଜ୍ୟ ସରକାର ଖସି ଯାଇପାରିବେ ନାହିଁ। ତମେ ତ ଇଡବ୍ଲ୍ୟୁଏସ୍କୁ ଦେଉନ, ଯେଉଁ ସାଧାରଣ ବର୍ଗର ଗରିବ ଲୋକ ଯେଉଁଥିପାଇଁ ମୋଦି ନିୟମ କଲେ 10% ସେମାନଙ୍କୁ ବି ଦିଆଯିବ, ତାଙ୍କୁ ବି ଦେଉନାହୁଁ। ତାକୁ କିଏ ଅଟକାଇଲା, କେନ୍ଦ୍ର ଅଟକାଇଲା ନା କୋର୍ଟ ଅଟକାଇଲା ନା କିଏ ଅଟକାଇଲା? ଅର୍ଥ ବନ୍ଧୁଗଣ, ଏ ମୁଁ ଜାଣିନି କେଉଁଦିନ ସେ କହିବେ ତାଙ୍କର ବି ସେନ୍ସସ୍ କର, ଇଏ ରାଜ୍ୟରେ ଗରିବ କିଏ ତାର ବି ଗୋଟେ ସେନ୍ସସ୍ କର ବୋଲି କହିବେ। 21 ବର୍ଷ ସରକାର ପାଖରେ ଚାଷୀ ତାଲିକା ନାହିଁ, ଗରିବ ତାଲିକା ନାହିଁ, ପ୍ରଧାନମନ୍ତ୍ରୀ ଯେଉଁ କିଷାନ ନିଧି ଯୋଜନା ପାଇଁ ଲିଷ୍ଟ ଯାଇପାରୁନାହିଁ, କେତେ ଦିନ ହେଲେ ତାଙ୍କୁ ସାହାଯ୍ୟ କିଏ କରିବ ସେଥିରେ? ଏବଂ ଯାହା ଦୋଷ ଆକ୍ଷେପ କରାହେଉଛି, ପ୍ରଶ୍ନ କରାହେଉଛି, କେନ୍ଦ୍ରକୁ ପଚାରିବା କଥା କହୁଛନ୍ତି, କେନ୍ଦ୍ରକୁ ଗୋଟେ ଚିଠି ଲେଖି ଦେଉଛନ୍ତି। ତେଣୁ ବନ୍ଧୁଗଣ, ଏଇ ବର୍ଗର ଲୋକମାନଙ୍କୁ ଆଉ ଅଧିକ ଦିନ ଆପଣମାନେ ଭୁଆ ବୁଲାଇ ପାରିବେନି, ବିଭ୍ରାନ୍ତ କରିପାରିବେନି, ଇଏ କଥା ଆମେ କହିବାକୁ ଚାହୁଁଛୁ। ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ମାନସିକତା, ଏ ମାନସିକତା ବିରୁଦ୍ଧରେ ସମଗ୍ର ରାଜ୍ୟରେ ଏବେ ଜନଜାଗରଣ ସୃଷ୍ଟି କରିବାକୁ ଆମେ ବାଧ୍ୟ ହେବୁ। ଯେଉଁ କଥା ସେମାନେ ବର୍ତ୍ତମାନ କ୍ରମାଗତ ଭାବରେ ଏଇ ବର୍ଗଙ୍କୁ ଉପେକ୍ଷା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ଲୋକଲୋଚନକୁ ଆଣିବୁ। ଏବଂ ଯେଉଁ ଯୁବକ ଯୁବତୀ ମାନେ କାମ ନ ପାଇକି ଯେଉଁମାନେ ବାହାର ରାଜ୍ୟକୁ ପଳାଉଛନ୍ତି, ଉଚ୍ଚଶିକ୍ଷାରେ ଯେଉଁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତାଙ୍କ ଭିତରେ ଆମେ ଜାଗରଣ ସୃଷ୍ଟି କରିକିରି ସରକାରଙ୍କୁ ବାଧ୍ୟ କରିବୁ ତାଙ୍କ ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ।